बापा ये बस खाऊ किए मामू दाई मामू न सर जय जय से फुंकी देव तुम दी जन बस खाइब एटा भल है वाओ आ एठी पूजा सामग्री थुआई हाय संगवानी नमस्कार जय जगन्नाथ आ गोटे फेस ब्लॉग को आपण मानक स्वागत आपण मैंने केमती अच्छा आशा कर बहुत भल थे चलन देखा आज ब्लॉग पानी मार्केट रू कौन कौन आनी चल देखिए काकुड़ी आनी बैगण बैगण दुईटा ले जाइए पुड़िया चना शाग मार्केट रू किनिक आनी चना शाग गोटे कखारू फूलकोबी बंधाकोबी पिज एगोटा रही जाइए आम बाहर कौन कौन आसत मार्केट बारिपट माँ आनी शाग आ झुलण ता सागे भेंडी आठी काटिक रखी कलरा बारिपट एतिक आल कि बेस यहाँ किए बांधी तो किए बांधी किए बांधी किए बाबा बाबा बांधी पिंधे आसने बाबा को ना बाबा को नम कर दे हाँ शोक तुमको नम हाँ था था उठ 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 झिया उठ हो गला साग मैंने एपटे मोर खाଇବା सरला खाଇବା रोसे कौन कौन करची थी देती भजा बेसर भजा सब भाजी मोटी साग माने एपटे आज कोबी तरकारी भात बाड़ी अच्छी आसले तो ऑफिस रू पलि आसले दीटा टाइम बाजीगला एपटे आज बाड़ी देवा बाड़ा बाड़ी करदे खाइबे बर्तमान बड़ा बड़ी स्टार्ट हो गला पपुन को आपा खाई बुझे मुझे खाइबी रूबी बस ये काकुड़ी काटुच्च सालाड करब कि अच्छा ठीक अच्छे तरकारीटा लुणी जिस लुणी जिस मिठाटा खाइले एत मिठा किए दीजिए मैं तो सांगर तो सांगर कब आनी दी अच्छा आ तुम आज खाऊ बसी तुम मिठा खाऊ रूबी कब भाई मिठा पस कदली खा खाई दियो कदली बापा ये बस खाऊ किए मामू दाई ना मिठा नहीं भुवन मामू न सर कहूँ बस खा तू मिठा खाइबू दे मिठा दे खाइबू ताको हे 3 थर थुकी सारा रसगुल्ला टे छेड़ खाली दे ताले जिलापी टे छेड़ दे खाइबुनि खाइबू कहलु खाइबुनि बोलु अच्छा भोक लगा 4-5टा खाईदे पेट फुल आ चिकेन को पेट खाइबी ना खाइबा ना आउ टे झड़ी टाइम के है कि 9:30 होती 10:30 झड़ी जाइए चिकेन भी शोला बेलू 8:30 हाँ हाँ 8:30 नॉन चिकेन रोसे करवा दरकार नहीं आमे हम रोसे करी सांगर हवा आनी तू कौन ना वो सुनील भाई रही मो कहया तो जहाँ कर दिए जहाँ कर खुशी रे सदा हसी की चल
ଘର ସଦାବେଳେ ବସିକି ରହୁ କ'ଣ ଝିଅ କୋଉଠି ପାଠେଇ ଦେନି ଛି ଛି ଗଟା ଜୟ ଜୟ ଜଗନ୍ନାଥ ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ ଝିଅ ପାଇଁ ଡ୍ରେସ୍ କିଣାଯିବ କାଲି ସରସ୍ୱତୀ ପୂଜା ଯେହେତୁ ତାର ଖଡ଼ି ଛୁଆଁ ଯିବ ସେଥିପାଇଁ ଡ୍ରେସ୍ କିଣି ଚାଲୁ ଆଉ ଝିଅ ଡ୍ରେସ୍ କିଣିଛ ସେ ସନ୍ଧ୍ୟାବେଳୁ ବାହାରିକି ରହିଲାଣି ମୋ ପାଇଁ କାଲି ନୂଆ ଡ୍ରେସ୍ ପିନ୍ଧିବୁ ଝିଅ ହଁ ଫ୍ରେଣ୍ଡ ଚାଲୁନ ଦେଖାଉଛି ଆଉ କେମିତି କିଣାକିଣି କରୁଛୁ ଆଉ ସେ ଏତିକି ଗଳି ବାଟରେ ସେ ପଳେଇଲାଣି ଦେଖ କୁଆଡ଼େ ମାର୍କେଟ ଗଲେ କ'ଣ ଖାଇବୁ କ'ଣ ଖାଇବୁ କହୁନୁ ଗୁପଚୁପ କେମିତି ଖାଇବୁ ଇଏ ବାପା ମା କେଡ଼ିଆ ହଉ ଚାଲ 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 ହଁ ଖାଇବା ବସି ପାରିଲେ ବାପା ଝିଅଙ୍କ ସେ ଆଗରେ ବସିବନି ସେ ପଛରେ ବସିବ ପଛକୁ ଚାଲିଲା ତ ଏବେ ଚୁଚ୍ଛା ବେଳେ ବି ପଛରେ କହୁଛୁ ମୁଁ ବସିବି ହଁ ଆଚ୍ଛା ବହିବ ତୁମେ ବାପା ଝିଅଙ୍କ ବସିକି ଜହରି କ'ଣ ଏଇଟା ନେବ ଏଇଟା ଭଲ ହେଲା ଝିଅଟା ନେବା ହଁ ଏତେ ଭିତରୁ ଏଇଟା ପସନ୍ଦ ଆସିଲା ମା ଝିଅ କ'ଣ କରୁଛ ଅରୁଆ ଭାତ କୃଷ୍ଣ ଭାତ ପକେଇ ସାରିଲାଣି ବାଲି ମାଟି କରିଦେବ କହିଲା କି ମୁଁ ଛେଚିବି ସବୁ ତ ସେ ଛେଚିକି ସବୁ ପକେଇବ ଯାହା ତୁମକୁ ସାହାଯ୍ୟ କରୁଛି କି ନାଇଁ କୁହ ଛୋଟ ଛୁଆ ହେଲେ ସାହାଯ୍ୟ କରିବା ପାଇଁ ବାହାରି ଆସିଛି ଯେତେବେଳେ ତାତିଯିବ କ'ଣ ତାତିଯିବ କଡ଼େଇ ହରକା ତାତିଯିବ କହୁଛି ମୁଁ ମସଲା ପକେଇବି ମୁଁ ଘାଣ୍ଟିବି ମୁଁ ରୋଷେଇ କରିବି ମୋତେ ପିଠି ଭାତିଆ ଦେ ମୁଁ ଚୁଲି ମୁଣ୍ଡେ ବସିବି ସବୁ ଚାଲିଛି ତାର ମା ଏଠି ବସି ଘୁମେଇ ହେଉଛି ମା ଘୁମେଇ ହେଉଛି ମା ଏଠି ବସି ଦିନ ସାରା କାମ କରି କରି ହାଲିଆ ହେଇକି ଅଛି ସେ ସନ୍ଧ୍ୟା ହେଲେ ଘୁମେଇ ହେବ ଟିଭି ଆସୁନି କି ଏଇଟା କେଉଁ ଚ୍ୟାନେଲ୍ ମାରିଯିବି ଆସୁନି ମାର ଓଡ଼ିଆ ମାର ଦେ ମାରିଦେବି ଦେ ଆଇଲା ଦେ ହଁ ଚିକେନ ଭାତ କରିବା ପରା ଆଜି ଚାଲନ୍ତୁ ଦେଖିବା ରୋଷେଇ ଆମର କେତେ ବାଟ ଗଲା ପିଆଜ ଖରଡ଼ା ହେଉଛି ପଡ଼ିନି ପକେଇବ ଛେଚି ଦେଇଛ ଆଚ୍ଛା ଆଖି ପ୍ରବଳ ପଡ଼ୁଛି କାଠରେ ଅଭ୍ୟାସ ହେଇଗଲାଣି ତମର ପୁରା ସବୁବେଳେ ତମର ଅଭ୍ୟାସ ହେଇଗଲାଣି ରୋଷେଇ କରିକି ଅଭ୍ୟାସ ହେଇଗଲାଣି ଅଭ୍ୟାସ ହେଲା ପରେ ଆଉ ଆଖି ପଡ଼ିବ କି ଅଦିନିଆ ବୋଲି ଆମର ପଡ଼ୁଛି ଆଖି କେଉଁଠୁ କେଉଁଠି କାଠରେ ଅଛି ମ ହଉ ହଉ ଦିଅ ରୋଷେଇ ରୋଷା କରିସାରିଲେ ଡାକିବ ମୋତେ ଆଉ ଖାଇଲା ବେଳକୁ ଡାକିବ ବାହାରେ ବସିଛି ଚେୟାରଟେ ପକେଇକି ଏଠି ବସିଲ କୁହୁଳା ହେଉଛି ବସି ହବନି କୁହୁଳା ହେଉଛି ବସି ହବନି ଚିକେନ କଷେଇଲା ବେଳକୁ ହାଜର ହେଇଯିବ ବାପା ଝିଆଙ୍ଗ ଆଉ ଥାଳି ଧରିକି ଆଉ ନାଇଁ କି ତ ପକେଇବା ପାଇଁ ଡାକିଦେବା ଆମକୁ ଟିକେ ବାପ ଝିଅ ପଳେଇ ଆସିବ ଚିକେନ ରେଡି ହେଇଗଲା ରବି ଚିକେନ ରେଡି ନୁହଁ ମସଲା ରେଡି ହେଇଗଲାଣି ବାସ୍ତା ଶୁଙ୍ଗିକି ପଳେଇ ଆଇଲୁ ଭାରି ଚିକେନ ଫିକେନ ପଡ଼ି ସାରିଲାଣି ବୋଲି ଚିକେନ ପଡ଼ି ସାରିଲାଣି ବୋଲି ଆମ ଘର ଆଳୁରେ ଆଜି ଚିକେନ ଝୋଳ ହେଉଛି ବାରି ଆଳୁ ଆମ ବଗିଚା ଆଳୁ ଏଇ ଯୋଉ ବାହୁଙ୍ଗାରା ଇଏ ହେଉଛି ଆଚ୍ଛା କାକାକୁ ଯା ଡାକିବୁ କହୁଥିଲେ ଖାଇବେ କଷା ବୋଲି ଯା କାକାକୁ ଡାକିବୁ ଯା କାକାକୁ ଡାକୁ ଯା ଝିଅ ବର୍ତ୍ତମାନ ଚିକେନ ଆମର ରେଡି ହେଇଗଲା ଚିକେନ କଷା ରେଡି
ଖାଇବା ଖାଇବା ଦେଖ ତା ମୁଣ୍ଡ ମତେ ଦଉନି ଚିକେନ କାଢ଼ ଟାଟାରେ କାଢ଼ ଖାଇବା ୟାକୁ ଦେଖ ସେ କଣ କହୁଛି ଜାଣିଛ ଷ୍ଟାଇଲ ଦେଖେ କହିଲା ଏଇ ମତେ ଦଉନି ରୋଷେଇ ବଇଛି ଦଉନି ବାଡ଼ବା ଦିଆହବ କଢ଼ା ହଉଛି ପୁରା এটা পুপুন পিস এই দুইটা পুপুন করে কেমনি হয়েছে ঝিওর এই পিসটা তোমার এই পিস তাঙ্গর আর দেবে কি ଝିଅ ଝିଅ ନେ ପାଣି ଦେଇ ଭଲ ହେଇଛି ଆଉ ପାଖି ତାତି ଗଲା ସେ ପଳେଇଛନ୍ତି ତାକୁ ଟିକେ ଦିଅ ସେ ଆଉ ଚୌକି ସେ ଏକାଥରେ ସବୁ ସେ ଫୁଙ୍କି ଦେବ ଟିକେ ସେ ଫୁଙ୍କି ଦେବ ତମେ ଦି ଜଣ ଯାକ ବସିକି ଖାଇବ ଝିଅଟା ତୋ ପିସ୍ ଖାଇଦେଲେ ବାବା ନାଇଁ ତାର ଫୁକି ଦେବେ ଏଇଟା ମସଲା ଟିକେ ଲଗେଇବେ ତାର ଫୁଙ୍କି ଦିଅ କ'ଣ ଓହୋ ନାଇଁ ନାଇଁ ସେ ଖାଇବ ତାର ଗୋଟେ ଆକ୍ସନ୍ ବାନ୍ତି କରିବୁ ଚିକେନ ପିସ୍ ନେ କ'ଣ ହେଲା ବାନ୍ତି କରିବୁ କ'ଣ ପାଇଁ ଖାଇବ ମ ଟିକେ ଆକ୍ସନ୍ କରୁଛି ଆଉ ମୁଁ ବାନ୍ତି କରିବି ସେ ଆଉ ଖାଇବେନି ବୋଲିକି ପଳେଇଲେ ବର୍ତ୍ତମାନ ଚିକେନ ବଢ଼ାବଢ଼ି ଷ୍ଟାର୍ଟ ହେଇଗଲାଣି ଗରମ ଗରମ ଅଛି ତତି ଯାଉଛି ପୁରା ଖାଇବା ଆରମ୍ଭ କଲେଣି ଖାଇ ବସିଛନ୍ତି ବାପା ପୁପୁନଙ୍କର ମୋବାଇଲ ଦେଖା ଛାଡ଼ୁନାହାନ୍ତି ମୋବାଇଲ ଦେଖି ସେ ଖାଇବା ଚାଲିଛି ଲୁଣ ଏପଟେ ଅଛି ମା ଲୁଣଟା ଦେଇଦେଲ ଗରମ ଗରମ ଖାଇବା ଗୋଟେ ଗୋଟେ ଅଲଗା ଶୀତ ଦିନ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଅଣା ହେଇଛି ନା ଝିଅ ତୁ ଖାଇବୁ ଝିଅ ବସିଲା ଦେଖ ଝିଅ ପାଇଁ ଟିକେ ଫୁଙ୍କି ଦିଅ ହଉ ଖାଇଦିଅ ଖା ରୁଟିକୁ ଭାତ ପୁଣି ଚିକେନ ଆମର ଫୋନ୍ ଆସିଥିଲା ଫ୍ରେଣ୍ଡସ୍ ରାତି ଅଧରେ ମା ଝିଅଙ୍କର ଏଠି ମେହେନ୍ଦି ତିଆରି ଚାଲିଛି ଦେଖେ ବାବାକୁ ଟିକେ ୱାଓ ବିୟୁଟିଫୁଲ ନା ମେହେନ୍ଦିରେ ଏମିତି କ'ଣ ଦେଖାଯାଉଛି ଗୋଟେ ବ୍ରାଉନ୍ କଲର୍ ମେହେନ୍ଦିଟା ଏଇଟା ହେଉଛି ଚାଇନା ମେହେନ୍ଦି ସେଥିପାଇଁ ଛୋଟ ପିଲାମାନଙ୍କ ପାଇଁ ଭଲ ଓହୋ ଛୋଟ ପିଲାମାନେ ପୁରୋହିତଟା ମେହେନ୍ଦିଟା ବେଶୀ ସମୟ ରଖିବାକୁ ପଡ଼ିବ ଏତିକିରେ କହୁଛି କି ଲିଭେଇଦେ ଲଗାଉଥିବି ଲିଭେଇଦେ ଧୋଇଦେ ଚଲୁଛି ସେଥିପାଇଁ ମେହେନ୍ଦି ଲଗେଇଲେ ସାଙ୍ଗେ ସାଙ୍ଗେ ବାତିଯିବ ସାଙ୍ଗେ ସାଙ୍ଗେ ବି ସେ ଧୋଇଦେବ ଫ୍ରେଣ୍ଡସ୍ କାଲି ଆମ ଘରେ ପୂଜା ହେବ ସରସ୍ୱତୀ ପୂଜା ସାନ ଭାଇମାନେ କରିବେ ସେଥିପାଇଁ ଦେଖନ୍ତୁ ମୂର୍ତ୍ତି ଆଣିକି ଥୋଇଛନ୍ତି ଆଉ ଏଠି ପୂଜା ସାମଗ୍ରୀ ଥୁଆ ହେଇଛି କାଲି ମାଆଙ୍କ ପୂଜା ଧୁମଧାମରେ ହେବ ଆଉ